এটা বিশ্ব সংক্রান্তি আমার जो ओडियार नववर्ष और এটা পଣା হবো এটা নিয়ম তার পଣା হবা ସମସ୍ତଙ୍କ ଘରେ তোমাদের পଣା হবো ସମସ୍ତେ ପିଇବେ ବାଣ୍ଟିକି ସମସ୍ତଙ୍କୁ ଦେବେ ରାତିରେ ପିଇବେ ଆଉ ସାଙ୍ଗ ହେଇକି ପବିତ୍ର ପଣା ସଂକ୍ରାନ୍ତି ଓଡିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ତ ପଣା ସଂକ୍ରାନ୍ତି ମାନେ ସମସ୍ତଙ୍କ ଘରେ ପଣା ହେଇଥିବ, ଆମର ବି ହେଇଛି। ଆମେ କଣ କରୁଛୁ ପଣାରେ? ଫୁଲ ପଡିଛି ନଡ଼ିଆ କରା ପଡିଛି ଦହି ପଡିଛି ଛେନା ଛେନା ପଡିଛି ହଁ ତାପରେ ଆଇସ୍ ଟିକେ ପକେଇଲୁ, ରସଗୋଲା ବି ପଡିଛି ଆଇସ୍ ଟିକେ ପକେଇଲୁ। ରହିଲେ ତିନି ହେଇଯିବ ନାଇଁ ମୁଁ ଆଜି ଥଣ୍ଡା ରହିବ ବୋଲି ମୁଁ ଆମର ଏତିକି ବଡ ଇଏରେ ହେଇଛି, ଆମେ ନର୍ମାଲ ଉପରେ ହେଇଛି। ସମସ୍ତେ ଦିଆ ହବ ବତା ହବ ହଁ ଆଉ ତାପରେ କିଛି କରିବୁ ଆଉ କିଛି ପକେଇନୁ ଛେନା ନଡ଼ିଆ ରସଗୋଲା ଯୋଉ ଆଉ ସବୁ ଫଳମୂଳ ଖାଲି ଅଙ୍ଗୁର ପଡିଛି ଫଳ ବେଲେ ଅଢେଇଯିବ ଆପଣ ମାନେ ବି ସମସ୍ତଙ୍କୁ ପଣା ତିଆରି କରି ବାଟିକି ପିଅନ୍ତୁ, ଖୁସିରେ ରୁହନ୍ତୁ, ପେଟ ଥଣ୍ଡା କରନ୍ତୁ। ଶୁଭ ପଣା ସଂକ୍ରାନ୍ତି। ବଢିଆ ଅଛି। ଆଉ ଗୋଟେ ଜିନିଷ ପଡିଥାନ୍ତା, ମୁଁ ଘରେ ହେଇଛି ବୋଲି ପଡୁନି ଆଉ।